नमस्कार मुँ मनोज महापात्र आज मुद्दा को आपण को स्वागत आज आखि बुझिला बिन्नी नंदनकानन दर्शकों आकर्षण केन्द्रबिंदु पलटिता बिन्नी आउ नाही नंदनकानन प्राणी उद्यान एकमात्र विरल प्रजाति ओरांग ओटान गतकाली राति प्राय 9:40 मृत्यु होइछि वार्धक्यजनित कारण दीर्घ दिन धरी असुस्थता जो बिनीर मृत्यु होता अनुमान बिनीर खुआड़ एवं खाँ खाँ पूर्वर ताक देखी आमोदित होता दर्शक आज निराश होती या आज मुद्दा आज प्रसंग बिनी को झुरुछि नंदनकानन बिनी काहीकी मृत्युवरण कला काहीकी आज बिनी नाही एवं बिनी नंदनकानन ओरांग ओटान होउछि भारतर एकमात्र ओरांग ओटान एवं शेष ओरांग ओटान एहा परे आउ भारत रे ओरांग ओटान नाहंती किंतु वर्तमान नंदनकानन कर्तृपक्ष निष्पत्ति नेछंती जे बाहरु एक जोड़ा ओरांग ओटान आणिबे एवं एहा सहित अन्य जीवजंतु मध्ये नंदनकानन को आसीबे ए संपर्क रे आलोचना करबा पई मो सहित वर्तमान स्टूडियो रे उपस्थित रहिछंती श्रीजुक्त ओदिया चांद कानूनगो वन्य प्राणी विशेषज्ञ सहित कानूनगो आपको स्वागत करुच्छे आज मुद्दा को आज प्रसंग को आम प्रतिनिधि दुष्मंत बेहरा रे आलोचन एवं यहाँ सहित किशोर साहू जे बारंग प्रतिनिधि रही कि नंदनकानन विषय में वर्तमान अपडेट देवे से आम सहित रे कानूनगो आपण को कौन लगुच विनी एकमात्र ओरांग ओटान थिला भारतर एवं शेष में सी व्याखी बुझला से कौन हुए कि अनेक गुड़े फैक्टर हुए ओरांग बटामटा हूँ बोले स्तन्यपायी प्राणी मैंने जे मामल मामल गुड़ाक अनेक समय तार हुए कौन से मैंने सोसाइटी मंचा सोशल एनिमल्स ऑल मैमल्स आर सोशल एनिमल्स सोशल मनिवर्स जी एक्टिया गोटे तेल गोटे आइसोलेसन फिल कै तो वन मेन फैक्टर हूँ आइसोलेसन सेकेंड थिंग हूँ सी आम जलवायु नुहे आम जलवायु हूँ एठिका इंडिजनस स्पीशीज नुह ओडिशा इंडिजनस स्पीशीज नुह बाहर तेणु एठिकार जो कोस्टल क्लाइमेट ताको सुट करू निश्चित भाव में करजस्ट आडजस्ट कर पार सेकेंड फैक्टर थर्ड फैक्टर हूँ बयस भी होगा जोटा रेयर स्पीशीज आउ सेकंड थिंग सर कह जाउ छी कि आउ किछि दिन बंची पारि थांता बिनी आउ किछि दिन खिला तारा बंची पारा सेही जो जीन्स ता गोडा होउ छी एही जोटा बायोलॉजिकल रिकॉर्ड्स बायोलॉजिकल फैक्टर्स चोकला डेली बायोलॉजिकल रिकॉर्ड्स गोडा हमर हवा कथा रिकॉर्ड होइबा कथा कोन तार इंप्रूव करउ छी कि डाउनग्रेडेड करउ छी कि कोन होउ छी एही जो जीन्स होइ जो डाटा गोडा को ताको देखिरि तार खाइया फूड हैबिट्स एही सब गोडा डिजीज कौन अच्छी कि कौन एगुड़ा सब रेकर्ड करी बुलेटिन देखा जाता स्थान जो मैंने अच्छा अफिसर मैंने अच्छा कि कर्मचारी मैंने अच्छा एगुरा सब करते डेफिनेटली आम जापारे से पर्टिकुलर स्पेसीसटा युक आडजस्ट करना ना ये जलवायु को आडजस्ट करना ना तेणु ये गुट अनेक गुड़े फैक्टर अच्छी जो फैक्टर गुड़ाक आम जब जाणवा तो जगह आने कौन हम जदि आनला जब से आम देखिले फैक्टर गुड़ाक एगेन्स्ट जाए सुधारी पारा तो डेफिनेटली आम सक्सेसफुल हो पार ट्रांसप्लांट कर क्लाइमेट बिल्कुल सर आज आज नंदनकानन किभली दर्शक मान प्रतिक्रिया रही आज जिते बिनी को देखापी आसी कि गत काली बिनी प्राण हर सारी आज देखिपारी नापर से मनरे कौन प्रतिक्रिया आम प्रतिनिधि किशोर साहू रही बारंग प्रतिनिधि किशोर कौन पर्यटक माने कहिले बिनी को आज से देखी पारी ना गत काली बिनी प्राण हर सारी हाँ देखो मनोज गत काली बिनी मलापर आज प्रथम सकाल जो पर्यटक आसी बहुत दुख प्रकाश कर बिनी जो खुआड़ शहे षाठी नंबर षाठी खड़े जो जगह रोला जगह को प्रायत पर्यटक जाए बिनी जो बोर्ड भी मराई देखा देखी आतरे अनेक समय देखा चाह कर फेरी मन में अनेक दुख थिला कारण भी थिला होची भारत रे यही प्रजाति ओरांगउटान कौन सी चिड़ियाखाना ना तेणु भारत भितर यही एकमात्र लोकंकर बहुत जगार जो विभिन्न राज्य जो मैंने आसी से
ବଣମଣିଷ ବିରଳ ବଣମଣିଷଟିକୁ ଦେଖିବା ପାଇଁ ତାଙ୍କର ମନରେ ବି ଗୋଟେ ଆଗ୍ରହ ଥାଏ ଆଉ ସେମାନେ ଯେତେବେଳେ ଦେଖି ନ ପାରନ୍ତି ସେମାନେ ବହୁତ ନିରାଶ ହେଇଛନ୍ତି ଆଉ ମାନେ ଇଭିନ୍ କେତେକ ଦର୍ଶକ ମାନେ ଭାବ ବିହଳ ହେଇଯାଇଥାନ୍ତି ଯେ ମୁଁ ଆସିଥିଲେ କାଲି ଆସିଥିଲେ ସେ ଦେଖିପାରିଥାନ୍ତି କିନ୍ତୁ ସେଟା ସମ୍ଭବ ହେଇନଥାନ୍ତା ଯଦିଓ ସେମାନଙ୍କର ମନ ଭିତରେ ଥାଏ ଯେ ପ୍ରତିଦିନ ବୋଧେ ଖୁଆଡ ଭିତରେ ବଣମଣିଷକୁ ଦେଖିବାକୁ ମିଳିଥାଏ ଆଜି ମରିଗଲା ପରେ କାଲି ମରିଗଲା ପରେ ଆଜି ସେମାନେ ନ ଦେଖିପାରି ଏଇଭଳି ତାଙ୍କର ମାନେ ମତାମତ ଦେଇଛନ୍ତି ତେବେ ସବୁଠୁ ବଡ ଦୁଃଖର କଥା ହେଲା ଯେ ଯୋଉ ସେବକଟି କେଦାର ପାତ୍ର ଯେ ପ୍ରତିଦିନ ପ୍ରାୟ 17 ବର୍ଷ ହେଲାଣି ବିନିର ସେବା କରି ଆସୁଥିଲା ସେ ସେବକ ଏତେ ଦୁଃଖ କାନ୍ଦି ପକଉଥାଏ ଯେତେବେଳେ ଗେଟ୍ରୁ ସେ ଯୋଉ ତାର ଖୁଆଡ ଭିତରୁ ବାହାରି ଆସେ ସେବକ ସବୁବେଳେ ସେଇ ବିନିର ଖୁଆଡ ଭିତରେ ରହିଥାଏ ବିଲକୁଲ ମାନେ ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ତାର ଡ୍ୟୁଟି ହେଲା ସେ ବିନିର ଖୁଆଡ ଭିତରେ ଗୋଟେ କୋଠରୀ ଅଛି ସେ କୋଠରୀ ପାଖରେ ତାର ଗୋଟେ ଘରଟି ଅଛି ସେ ସେଇଠି ରହିବ ଆଉ ବିନିକୁ 24 ଘଣ୍ଟା ସେ ଦେଖଭାଲ କରେ ମାନେ ତାର ଡ୍ୟୁଟି ସମୟରେ ସେ ବିନିକୁ ହିଁ ଦେଖିକି ରହିଥାଏ ତାର ଖାଦ୍ୟପେୟ ଦେଇଥାଏ ମଣିଷ ଯେହେତୁ ଛୁଆ ଭଳି ମଣିଷ ଭଳି ବ୍ୟବହାର କରିଥାଏ ବିଲକୁଲ ଦୁଇ ଜଣଙ୍କର ଯୋଉ ସମ୍ପର୍କ ଥିବ କିଶୋର ନିହାତି ରୂପେ ଏ ମୁହୂର୍ତ୍ତରେ ତ ଦୁଃଖ ହିଁ କରୁଥିବେ ସେ କର୍ମଚାରୀ ଜଣକ ଯେ ସେବକ ଜଣକ ଥିଲେ ବିନିର ଯେ ସବୁ କାମ ବୁଝୁଥିଲେ ସକାଳ 7ଟାରୁ 5ଟା ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ନନ୍ଦନକାନନ ଖୋଲା ଥିବା ପର୍ଯ୍ୟନ୍ତ ସେ ବିନି ସହିତ ସବୁବେଳେ ରହୁଥିଲେ ସେଇ ଖୁଆଡ଼ରେ ହିଁ ରହୁଥିଲେ ଏବଂ ବର୍ତ୍ତମାନ ବିନି ଚାଲିଯିବା ପରେ ବିନି ମୃତ୍ୟୁବରଣ କରିବା ପରେ ଗତକାଲି ରାତି 9:40ରେ ବିନି ମୃତ୍ୟୁବରଣ କରିଛି ଏବଂ ଏହାପରେ ତାଙ୍କର ଅବସ୍ଥା କ'ଣ ହେଉଥିବ ଆମେ ଅନୁମାନ କରିପାରୁଛୁ ଆମେ ଅନୁଭବ କରିପାରୁଛୁ ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ରହିଛନ୍ତି ସିଧାସଳଖ ମୋର ସହଯୋଗୀ ଦୁଷ୍ମନ୍ତ ବିନି ଚାଲିଯାଇଛି ଗତକାଲିଠାରୁ ଏବଂ ଆଜି ଆସି ପର୍ଯ୍ୟଟକମାନେ ନିରାଶ ହେଉଛନ୍ତି ବିନୁକୁ ଆଉ ଦେଖିବାକୁ ପାଉନାହାନ୍ତି ଏକମାତ୍ର ଓରାଙ୍ଗ ଓଟାନକୁ ସେମାନେ ଆଉ ଦେଖିପାରୁନାହାନ୍ତି ଏହାକୁ ନେଇ ନନ୍ଦନକାନନ କର୍ତ୍ତୃପକ୍ଷ ଆଉ କିଛି ବ୍ୟବସ୍ଥା କରିଛନ୍ତି କି ନିହାତି ଭାବରେ ମନ ଦେଇଛି କହିବା ପାଇଁ ଚାହିଁ ଯେ ଗତକାଲି 9:40ରେ ଏକ ଦୁଃଖଦ ଘଟଣା ଘଟିଲା କାରଣ ସାରା ଭାରତରେ କେବଳ ଗୋଟିଏ ଜାଗା ଯେଉଁଠି କି ପ୍ରାଣୀ ଉଦ୍ୟାନ ନନ୍ଦନକାନନ ଯେଉଁଠି କି ଓରାଙ୍ଗଟାଙ୍ଗ ପ୍ରଜାତିର ଗୋଟିଏ ମାତ୍ର ବଣମଣିଷ ବା ବିନି ଥିଲା ତେବେ ତାକୁ ନେଇକରି ଗୋଟେ ଦେଶ ତଥା ରାଜ୍ୟ ଦେଶ ତଥା ଦେଶ ବାହାରୁ ମଧ୍ୟ ପର୍ଯ୍ୟଟକ ଆସୁଥିଲେ ବିନିର ଆକର୍ଷଣୀୟ ଯେଉଁ ପ୍ରକାର ବ୍ୟବହାର ଥିଲା ଯେଉଁ ପ୍ରକାର ମଣିଷମାନଙ୍କ ସହିତ ଭାବ ଆଦାନ ପ୍ରଦାନ କରୁଥିଲା ତାକୁ ନେଇ ଗୋଟେ ନନ୍ଦନକାନନର ସ୍ୱତନ୍ତ୍ର ପରିଚୟ ଥିଲା ବିନିର କହିଲେ ଅତ୍ୟୁକ୍ତି ହେବ ନାହିଁ ବିନି ଦ୍ୱାରା ନନ୍ଦନକାନନ ପରିଚିତ ହେଉଥିଲା ତେବେ ଦୁଃଖଦ ଭାବରେ ଏକ ଅତ୍ୟନ୍ତ ଦୁଃଖଦ ଘଟଣା 9:40ରେ କାଲି ମୃତ୍ୟୁବରଣ କରିଛି ଏବଂ ଯେଉଁ ଥିଲା କଜ୍ ଯାହା ଆଜି ଆମେ ପିସିସିଏଫ୍ଙ୍କ ସହିତ ଆଲୋଚନା କରୁଥିଲୁ ବା ସ୍ୱାସ୍ଥ୍ୟ ପରୀକ୍ଷା ଜନିତ ଖାଦ୍ୟ ଥଳିରେ ଘା ହେଇଥିଲା ଏବଂ ଶ୍ୱାସଜନିତ ସମସ୍ୟା ଥିଲା ଏବଂ ସବୁଠାରୁ ବଡ କଥା କହିବା ପାଇଁ ଗଲେ ଯୋଉ ଓରାଙ୍ଗ ଓଟାଙ୍ଗ ପ୍ରଜାତିର ରହିଛନ୍ତି ଯାହା ପିସିସିଏଫ୍ ଆମକୁ ସୂଚନା ଦେଉଥିଲେ ଯେ ସେମାନେ 40ରୁ 45 ବର୍ଷ ଭିତରେ ତାଙ୍କ ଲାଇଫ୍ ସ୍ପାନ୍ ଅଛି ସେଇ ଭିତରେ ସେମାନେ ଜୀବନ କରନ୍ତି ଜୀବନ ସେତିକି ସେଇ ବୟସ ଭିତରେ ହିଁ ସେ ମୃତ୍ୟୁବରଣ କରନ୍ତି ତେବେ ବିନିକୁ 41 ବର୍ଷ ହେଇଥିଲା ଯାହା ପିସିସିଏଫ୍ କହୁଥିଲେ କାରଣ 2003 ନଭେମ୍ବର 20 ସିଙ୍ଗାପୁର ଜୁରୁ ପୁନେକୁ ଅଣାଯାଇଥିଲା ପୁନେର ରାଜୀବ ଗାନ୍ଧୀ ଜୁଲୋଜିକାଲ ପାର୍କକୁ ଅଣାଯାଇଥିଲା ଏବଂ ସେଠାରୁ ଅଳ୍ପ କିଛି ସମୟର ବ୍ୟବଧାନ ପରେ ଅଳ୍ପ କିଛି ଦିନ ବ୍ୟବଧାନ ପରେ ନନ୍ଦନକାନନକୁ ଅଣାଯାଇଥିଲା ଏବଂ ନନ୍ଦନକାନନରେ ଦୀର୍ଘ 16 ବର୍ଷ ଥିଲା 2003ରୁ 2019 ଗତକାଲି ପର୍ଯ୍ୟନ୍ତ ଥିଲା ଏବଂ ଗତ 4 ଦିନ ହେଲା ସ୍ୱାସ୍ଥ୍ୟ ଜନିତ ଖାଦ୍ୟ ଥଳିରେ ତାର ଘା ଥିଲା ଏବଂ ସବୁଠାରୁ ବଡ କଥା ଆଉ ଗୋଟେ ସୂଚନା ଦେଇଛନ୍ତି 2013 ତାର ବେକରେ ଗୋଟେ ଘା ଥିଲା ଏବଂ ଅନେକ କାରଣ ରହିଥିଲା କାରଣ ବୟସାଧିକ ଖାଦ୍ୟ ଥଳିରେ ଘା ଏବଂ ଶ୍ୱାସଜନିତ ସମସ୍ୟା ଏ ନେଇ ସ୍ୱତନ୍ତ୍ର ଟିମ୍ ଗଠନ ହେଇଥିଲା ଏବଂ ୟୁକେରେ ଯେଉଁମାନେ ବନ୍ୟପ୍ରାଣୀ ବିଶେଷଜ୍ଞ ଅଛନ୍ତି ୟୁକେ ଏବଂ ସିଙ୍ଗାପୁରର ଜୁଲୋଜିକାଲ ଆମର ଯୋଉ ଜୁଲୋଜିକାଲ ଜୁ ରହିଛି ତାଙ୍କର ବିଶେଷଜ୍ଞମାନେ ଏବଂ ସେଣ୍ଟ୍ରାଲ ଜୁ ଅଥରିଟି ଯୋଉ ଅଛନ୍ତି ତାଙ୍କର ପ୍ରାଣୀ ବିଶେଷଜ୍ଞଙ୍କ ସହିତ ଆଲୋଚନା କରି ନନ୍ଦନକାନନ ଜୁ ଅଥରିଟି ଏବଂ ଏଥିପାଇଁ ଯୋଉ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ହେଲ୍ଥ କମିଟି ଗଠନ କରିଥିଲା ତାର ସ୍ୱାସ୍ଥ୍ୟ ପରୀକ୍ଷା କରୁଥିଲେ ତେବେ ଶେଷରେ ସେମାନେ ନିରାଶ ହୋଇଛନ୍ତି ଏବଂ ଦୁଃଖଦ ଘଟଣା ଭାବରେ 9:40ରେ ଗତକାଲି ମୃତ୍ୟୁବରଣ କରିଛନ୍ତି ତେବେ ଆଜି ପିସିସିଏଫ୍ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି ଯାହା ପର୍ଯ୍ୟଟକଙ୍କ ମନରେ ଏକ ଖୁସିର ଲହରୀ ଖେଳି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ ଗୋଟିଏ ପଟେ ଦୁଃଖ ଆମେ ବିନି ପାଇଁ ଦୁଃଖ ଅନୁଭବ କରୁଛୁ ପର୍ଯ୍ୟଟକ ଆଉ ଦେଖିପାରିବେ ନାହିଁ ଯେଉଁ ପ୍ରକାର ଗୋଟେ ବିରଳ ପ୍ରଜାତିର ନନ୍ଦନକାନନରେ ଥିଲା ତେବେ ଆଉ ଗୋଟେ ଖୁସି ଖବର ଯେ ସିଙ୍ଗାପୁର ଜୁରୁ ଖୁବ୍ ଶୀଘ୍ର ଏକ କପୁଲ ମେଲ୍ ଏବଂ ଫିମେଲ୍ ଆସିବେ ଓରାଙ୍ଗଟାଙ୍ଗର ଏକ ଯୋଡ଼ି ଆସିବ ନନ୍ଦନକାନନକୁ ଖୁବ୍ ଶୀଘ୍ର ଅଣାଯିବ ଏବଂ ପ୍ରାଥମିକ ପର୍ଯ୍ୟାୟରେ ଆଲୋଚନା ସରିଛି ସେଣ୍ଟ୍ରାଲ ଜୁ
ଅଥରିଟି ଏବଂ ନନ୍ଦନକାନନ ଜୁର ଯୋଉ ବରିଷ୍ଠ ଅଧିକାରୀ ରହିଛନ୍ତି ଏବଂ ତା ସହିତ ସିଙ୍ଗାପୁର ଜୁ ଅଥରିଟିଙ୍କ ସହିତ ପର୍ଯ୍ୟଟକ ମାନଙ୍କ ପାଇଁ ଏବଂ ବନ୍ୟ ପ୍ରାଣୀ ଯେଉଁମାନେ ପଶୁପ୍ରେମୀ ରହିଛନ୍ତି ସେମାନଙ୍କ ପାଇଁ ନିହାତି ରୂପେ ଖୁସିର ଖବର ଯେ ସିଙ୍ଗାପୁରରୁ ଆଉ ଗୋଟିଏ ଯୋଡ଼ା ଓରାଙ୍ଗ ଓଟାନ୍ ଆସିବେ। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଯେ ନନ୍ଦନକାନନରେ ସେହିଭଳି ସେମାନଙ୍କର ଯତ୍ନ ନିଆଯିବ ତ ସେମାନେ ସେହିଭଳି ଭାବେ ରହିପାରିବେ ତ କାରଣ ଏମାନେ ସୋସିଆଲ ଆନିମଲ୍ ଏବଂ ଏମାନଙ୍କର ସମସ୍ତଙ୍କ ସହିତ ଏମାନେ ବଞ୍ଚିବା ପାଇଁ ଚାହାନ୍ତି। ତ କାନୁନ ଗୋ ଏ ଯେଉଁ ଗୋଟିଏ ଯୋଡ଼ା ଆସିବେ ଠିକ୍ ଅଛି ଏ ଗୋଟେ ଭଲ ଖବର ଆମ ପାଇଁ ଏବଂ ସିଙ୍ଗାପୁରରୁ ଏ ଯୋଡ଼ା ଆସୁଛନ୍ତି କିନ୍ତୁ ସେମାନଙ୍କୁ ନନ୍ଦନକାନନରେ ସେଇଭଳିଆ ବ୍ୟବସ୍ଥା କରାଯିବା ଦରକାର କି ସେଇଭଳିଆ ବ୍ୟବସ୍ଥା କରାଯାଇ ସାରିବା ପରେ ଏମାନଙ୍କୁ ଅଣାଯିବା ଆଉ ଏ ଅସୁବିଧା ଦେଖିବାକୁ ମିଳିବ ନାହିଁ। ଆମର କ'ଣ ହୁଏ ଯେଉଁ ଶେଷ ଯେଉଁଟାକ ଆସନ୍ତି ଆକ୍ଚୁଆଲି ଯେଉଁମାନେ ଦିଅନ୍ତି ଡୋନର ମାନେ ଦିଅନ୍ତି କି ଯେଉଁମାନେ କିଣା ହେଇକରି ଆସନ୍ତି ସେମାନଙ୍କଠୁ ଆମର ଗୋଟେ ତାଙ୍କର ବାୟୋଲୋଜିକାଲ ଚାର୍ଟ ଗୁଡ଼ା ଆସେ ସେ ଖାଇବେ କ'ଣ ତାଙ୍କର ଫୁଡ଼ ହାବିଟ୍ସ କ'ଣ କେମିତି କ'ଣ ତାଙ୍କର ସେଠି ଜଳବାୟୁରେ କେମିତି କ'ଣ ସେ କରୁଛନ୍ତି ଏଇ ପୂର୍ଣ୍ଣ ଫୁଲ୍ ଡାଟା ତାଙ୍କ ବିଷୟରେ ଆସିଥାଏ। ଆସି ଏଠି ଆସିଲେ ସେଇଗୁଡ଼ାକ ଫଲୋ ଅପ୍ ହୁଏ ସେଠି ଯାହା ଖାଉଛନ୍ତି ଯାହା କରୁଛନ୍ତି ଯେମିତି ରହୁଛନ୍ତି ଯାହା ଇଏ କରୁଛନ୍ତି ତା'ର କେତିକି ଟେମ୍ପରେଚର୍ରେ ସେମାନେ ରହୁଛନ୍ତି କ'ଣ କରୁଛନ୍ତି ଏଗୁଡ଼ା ସବୁ ବାୟୋଲୋଜିକାଲ ଆକ୍ଟିଭିଟିଜ୍ ତାଙ୍କର ଗୁଡ଼ାକ ରେକର୍ଡ ହୋଇଥାଏ ସେଇ ଅନୁସାରେ କାର୍ଯ୍ୟକାରୀ ହୁଏ। ସେକେଣ୍ଡ ଥିଙ୍ଗ ହେଉଛି ଏଠି ଆସିଲେ ସେମାନେ ଫାଷ୍ଟ ତାଙ୍କୁ ଦେଖି ୱାଚ୍ କରିବା କଥା ଯେ ଫାଷ୍ଟ ସେମାନେ ଆଡ଼ଜଷ୍ଟ କରିପାରିଛନ୍ତି କି ନାହିଁ ବିଲକୁଲ ସେଠୁ ଗୋଟେ ଅନ୍ୟ ଫରେନ୍ କ୍ଲାଇମେଟ୍ରୁ ଆସିକରି ଏଠି ଅନ୍ୟ ଗୋଟେ କ୍ଲାଇମେଟ୍ରେ ପହଞ୍ଚିଲା ବେଳକୁ ସେମାନେ ସେ କ୍ଲାଇମେଟ୍ଟାକୁ ଆଡ଼ଜଷ୍ଟ କରିପାରୁଛନ୍ତି କି କରିପାରିବ ନାହିଁ ତେଣୁ ସେହି ଅନୁସାରେ ତାଙ୍କୁ ରଖିକରି ଆସ୍ତେ ୱାଚ୍ ଆଣ୍ଡ ୱାର୍ଡ ରଖିବାକୁ ପଡ଼ିବ। ତା'ପରେ ଗଲା ପରେ କିଛି ଦିନ ଗଲା ପରେ ତାପରେ ଆମେ ଜାଣିପାରୁ ଯେ ଆମେ କେତେ ଦୂର ସକ୍ସେସଫୁଲ୍ ହେଉଛି ସେ ରେକର୍ଡ଼ରୁ ଆମେ ଜାଣିପାରୁ। ଏଗୁଡ଼ାକ ଅନେକ ଗୁଡ଼ାଏ ଡାଟା ଅଛି ଯେଉଁଗୁଡ଼ାକ ଫିଲ୍ଡରେ ଏବଂ ଆମକୁ ଦେଖିବାକୁ ହୁଏ ତେଣୁ ସେଇ ହିସାବରେ ତାକୁ ଯଦି ଦୁଇଟା ସେ ଆଣିବେ ଇକ୍ୱିଟି ଆଣିଲେ ତ କେବେ ମିସ୍ତ୍ରୀ ବଞ୍ଚିବ ନାହିଁ କାରଣ ତା'ର ଲାଇଫ୍ ସ୍ପାନ୍ ଆହୁରି କମିଯିବ କାରଣ ସୋସିଆଲ୍ ଆନୁଆଲ୍ ମୁଁ ତାକୁ ଆଇସୋଲେସନ୍ ଫିଲ୍ କରିବ ବିଭିନ୍ନ ପ୍ରକାରର ତାଙ୍କର ନିଶ୍ଚିନ୍ତା ଆସିକରି ସେ ଇଏ କରିବ ତେଣୁ ଦୁଇଟା ଜାଣିଛନ୍ତି ବେଟର୍ ଫିମେଲ୍ ଆନିମାଲ୍ ରହିଲେ ତାହେଲେ ସେମାନେ ସେମାନଙ୍କର ଯତ୍ନ ଯଦି ନିଆଯିବ ଡେଫିନେଟ୍ଲି ସେମାନେ ସକ୍ସେସଫୁଲ୍ ହୋଇପାରିବେ ସେଥିରେ ଅସୁବିଧା କିଛି ନାହିଁ। ବିଲକୁଲ ସାର୍ ଆମେ ତ ଏହା ଆଶା କରିବା ଯେ ଯେଉଁ ଗୋଟେ ଯୋଡ଼ା ଆସିବା ପାଇଁ ଯେଭଳି କଥାବାର୍ତ୍ତା ସରିଛି ପ୍ରାଥମିକ ସ୍ତରରେ ଆମ ପ୍ରତିନିଧି ଦୁଷ୍ମନ୍ତ ଯେଭଳି ସୂଚନା ଦେଉଥିଲେ ଯେ ତୁରନ୍ତ ଅଣାଯାଉ ଏବଂ ସିଙ୍ଗାପୁରରୁ ଏଇ ଯୋଡ଼ା ଆସିବେ ସେଥିପାଇଁ ଯେଭଳିଆ ବ୍ୟବସ୍ଥା କରାଯିବା କଥା ପୂର୍ବରୁ ସେଭଳି ପ୍ରସ୍ତୁତି କରାଯାଉ ସେଭଳି ବ୍ୟବସ୍ଥା କରାଯାଉ ଯେଭଳି ଏ ଗୋଟେ ଯୋଡ଼ା ଓରାଙ୍ଗ ଓଟାନ୍ ବଞ୍ଚିପାରିବେ। ଟିକିଏ ଆମ ପ୍ରତିନିଧିଙ୍କ ସହିତ ଟିକିଏ ଅଧିକ ଆଲୋଚନା କରିଦେଉଛି। ଦୁଷ୍ମନ୍ତ ଏ ସୂଚନା ରହିଛି କି ଆପଣଙ୍କ ପାଖରେ ଯେ ବିନି ଦେହରେ ଗୋଟେ ଘା ହେଇଥିଲା ଯାହାକୁ ନେଇ ସେ ଟ୍ରିଟମେଣ୍ଟ ହେଉଥିଲା ଆମେ ଏ ଖବର ମଧ୍ୟ ପ୍ରସାରଣ କରିଛେ କିଶୋର ବୋଧ ସଠିକ୍ କହିପାରିବେ କିଶୋର ନନ୍ଦନକାନନ କର୍ତ୍ତୃପକ୍ଷ ଏ ନେଇକି ସୂଚନା ଦେଇଛନ୍ତି କି ବିନିର ମୃତ୍ୟୁ ପାଇଁ ସେ ଘାଇ ଦାଇ ଦେଖନ୍ତୁ ଏ ଯୋଉ ବିନିର ଶବ୍ଦଥଳି ବେକ ପାଖରେ ଯୋଉଟା ଥାଏ ଯୋଉ ମୁଣାଭଳି ସେଟା ହଉଛି ତାର ଶବ୍ଦଥଳି ସେ ଶବ୍ଦଥଳିରେ ଗୋଟେ ଏକ୍ଜିମା ଟାଇପ୍ର ଯେମିତି ଯାଦୁ ଏକ୍ଜିମା ସେଇ ଟାଇପ୍ର ଗୋଟେ ଘାଟା ହୁଏ ଯୋଉଟାକୁ ଯେତେ ବି ତାକୁ ଟ୍ରିଟମେଣ୍ଟ କରାଯାଏ ଦେଶ ବିଦେଶର ପରାମର୍ଶ ନିଆଯାଏ ଡକ୍ଟର ମାନଙ୍କଠୁ ପଶୁ ଚିକିତ୍ସକ ମାନଙ୍କଠୁ ପରାମର୍ଶ ନିଆଯାଏ ତାର ଚିକିତ୍ସା କରାଯାଇଛି ସେତେବେଳେ କୌଣସି ଏଥିରେ ସେ ସଫଳ ହେଇନି କିଛି ସମୟ ସୁଧୁରି ଯାଇଥାଏ ଭଲ ହେଇଥାଏ ପୁଣି ଯିବାକୁ ସେଇଭଳିଆ ହେଇଯାଇଥାଏ। ତେବେ ତାକୁ ବିଭିନ୍ନ ପ୍ରକାର ଏଲୋପାଥି କି ହୋମିଓପାଥି କି ଆୟୁର୍ବେଦିକ ସବୁ ପ୍ରକାର ଚିକିତ୍ସା କରାଯାଇଛି ତେବେ ଏଇ ମୃତ୍ୟୁ ପାଇଁ କି ସେଇ ଶବ୍ଦଥଳିର କୌଣସି କାରଣ ନାହିଁ। ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟ ଅନୁଯାୟୀ ବିନିକୁ ଜଣ୍ଡିସ ହେଇଥିଲା ଆଉ ନିମୋନିଆ ହେଇଥିଲା ରିପୋର୍ଟ ବର୍ତ୍ତମାନ ଆସି ପହଞ୍ଚିଛି। ତେବେ ଏଇ ଶବ୍ଦଥଳିର ଆଉ ତାର ମୃତ୍ୟୁର କିଛି କାରଣ ସମାନତା ନାହିଁ। ବର୍ତ୍ତମାନ ମୃତ୍ୟୁ ଖବର ବିନିରେ ଆସିସାରିବା ପରେ ଏସବୁ ଆଲୋଚନା ହେଇଯିବା ପରେ ଏ ଯେଭଳି ଭାବେ କିଶୋର କହୁଥିଲେ ଯେ ଘା ହୋଇଥିଲା ଟ୍ରିଟମେଣ୍ଟ କରାଯାଉଥିଲା କାରଣ ଏହା ବତାଯାଇଛି କି ନାହିଁ ଯେ ଘା ପାଇଁ ହିଁ ବିନିର ମୃତ୍ୟୁ ହୋଇଛି? ନାଇଁ ନାଇଁ ଘା ପାଇଁ ମୃତ୍ୟୁ ହେଇନି ବୋଲି ସେମାନେ କହିବା କଥା। ବର୍ତ୍ତମାନ ତାଙ୍କର ପୋଷ୍ଟମର୍ଟମ ବି ରିପୋର୍ଟ ବି ଆସିଛି ସେ ରିପୋର୍ଟରେ ରହିଛି ଯେ ବିନିକୁ ନିମୋନିଆ ଆଉ ଜଣ୍ଡିସ ହେଇଥିଲା ସେ ସେଥିପାଇଁ ଖାଦ୍ୟପେୟ ଛାଡି ଯାଇଥିଲା ତାକୁ ଅନେକ ଜିନିଷ ଖାଇବାକୁ ଦିଆଯାଇଥିଲା କିନ୍ତୁ ଗତ ତିନି ଦିନ ଚାରି ଦିନ ହବ ସେ କୌଣସି ଜିନିଷ ଖାଉନଥିଲା ତେବେ କେବଳ ତାକୁ ହର୍ଲିକ୍ସ ଦେବା ପାଇଁ ଯୋଉ ଶେଷ ଦିନ ପାଇଁ ଯୋଉ ପଶୁ ଚିକିତ୍ସକ ମାନେ ବା ଓୟୁଟିର ପ୍ରଫେସର ମାନେ ଆସି କହିଥିଲେ ଯେ ତାଙ୍କୁ ହର୍ଲିକ୍ସ ଆଉ କ୍ଷୀର ଦିଆଯାଉ ତା ବି ସେ ଗ୍ରହଣ କରିପାରିନଥିଲା ଗତକାଲି ସନ୍ଧ୍ୟା ସୁଦ୍ଧା ତାକୁ ସାଲାଇନ୍ ଦେବାର ବ୍ୟବସ୍ଥା ଥିଲା କିନ୍ତୁ 9:40
ତାର ଜୀବନ ଚାଲିଯାଇଥିଲା। ଓକେ ଯେ ଆମର ଯେଭଳି କଥା ରହିଛି ଯେ ଆପଣ ଜନ୍ମ ହୋଇଛନ୍ତି ମାନେ ତ ମୃତ୍ୟୁ ସୁନିଶ୍ଚିତ, କିନ୍ତୁ ଜୀବନ କାଳ ଯେଭଳି କମ୍ପ୍ଲିଟ୍ କରିବା କଥା ସେଭଳି ଏମାନେ କରିପାରୁନାହାନ୍ତି। ଆପଣ ପୂର୍ବରୁ ମଧ୍ୟ ଏମିତି ଅନେକ କେସ୍ ଷ୍ଟଡି ରହିଛି ଯେ ବାହାରୁ ଆସିଥିବା ଜୀବଜନ୍ତୁ ମାନେ ନନ୍ଦନକାନନରେ ଖୁବ୍ ଜଲ୍ଦି ଖୁବ୍ କମ୍ ସମୟ ଭିତରେ ମୃତ୍ୟୁବରଣ କରୁଛନ୍ତି। ଆ ପୂର୍ବରୁ ଗୋଟେ ଜେବ୍ରାର ମୃତ୍ୟୁ ଘଟିଲା, ତା ପୂର୍ବରୁ ମଧ୍ୟ ଅନେକ ଜୀବଜନ୍ତୁ ଏମିତି ପ୍ରାଣ ହରାଇଛନ୍ତି, କ'ଣ କାରଣ ଆପଣ ଦେଖୁଛନ୍ତି ଏଥିରେ? ସେ ଗୋଟେ କଥା ଅଛି, ଏଇ ଯେଉଁ ଆପଣ ଓରାଙ୍ଗୁଟାନ୍ କଥା କହୁଛନ୍ତି, ଏଇ ଯେଉଁ ନିମୋନିଆ ହୋଇଗଲା, ନିମୋନିଆ ହେଲେ ଲଙ୍ଗସ୍ରେ ପାଣି ହୋଇଯାଇଥିବ, ତେଣୁ ଏଇ ଯେଉଁ ଜିନିଷ ଏଇଗୁଡ଼ାକ ଯେଉଁ ଫ୍ୟାକ୍ଟର ଗୁଡ଼ାକ କରିଛି ଠିକ୍ ଜଷ୍ଟ ହ୍ୟୁମାନ୍ ହାବିଟ୍ ଭଳିଆ ସେମାନଙ୍କର ହାବିଟ୍ ଗୁଡ଼ାକ। ଏଠି ଯେତେବେଳେ ସେ ବେମାର ପଡ଼ିଲା, ଏଠିକାର ଡାକ୍ତର ଅଛନ୍ତି, ତାଙ୍କର ଡାକ୍ତର ଅଛନ୍ତି, ଟ୍ରିଟମେଣ୍ଟ କରୁଛନ୍ତି। ଯଦି ସେ ଡାକ୍ତର ନ ପାରିଲେ ତାହେଲେ ଆମେ ବାହାର ଡାକ୍ତର ଆଣିଥାନ୍ତେ କି ଜେନେରାଲି ସେ ସିଙ୍ଗାପୁର ଡାକ୍ତରଙ୍କୁ ରେଫର କରିଥାନ୍ତେ। ଏଇ ଗୁଡ଼ାଗୁଡ଼ା ଟିକେ ଯଦି ଷ୍ଟେପ୍ ନିଆଯାଇଥାନ୍ତା ଯେ ଭାବୁଛି ତା'ର ଡେଥ୍ ହେଇନଥାନ୍ତା, ଯଦି ଯେଉଁଟା ଡେଷ୍ଟିନ୍ ମରିବା କଥା ସେ ନିଶ୍ଚୟ ମରିବ, କିନ୍ତୁ ଆମର ଯେଉଁ ଆଟେମ୍ପ୍ଟ ଗୁଡ଼ାକ ଅଛି, ଗୁଡ଼ାକ ଆଟେମ୍ପ୍ଟ ଧୀରେ ଆମର ଯଦି ଏଠିକାର ଲୋକାଲ ଡକ୍ଟର ତାକୁ ପାରୁନାହାନ୍ତି, ଯେଉଁ କହିଲେ ତାକୁ ନିମୋନିଆ ହେଇଯାଇଥିଲା, ନିମୋନିଆ ଯାଇଥିଲେ ଲଙ୍ଗସ୍ ଆଫେକ୍ଟ ହେଇଛି, ଡେଫିନେଟଲି ଇଟ୍ ଇଜ୍ ଆଫେକ୍ଟେଡ୍, ଲଙ୍ଗସ୍ ଇଜ୍ ଆଫେକ୍ଟେଡ୍। ତେଣୁ ସେ କ୍ଷେତ୍ରରେ ସେମାନେ ଯଦି ଏଇ ଡାକ୍ତର ପାରୁନାହାନ୍ତି, ବାହାର ଡାକ୍ତରକୁ ଆଣିଥାନ୍ତେ, ଇଏ କରିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ କିଛି ରିମେଡ଼ିଆଲ ମେଜର ବାହାରି ପାରିଥାନ୍ତା, ଏ କଥା। ଦ୍ୱିତୀୟ କଥା, ଯେଉଁଗୁଡ଼ାକ ଫରେନ୍ ସ୍ପେସିଷ୍ଟ ଆସୁଛି ତାଙ୍କର ବେଶୀ କେୟାର ନେବା ଦରକାର। ଯେଉଁ କହିଲୁ ଜେବ୍ରା ଜେବ୍ରା ଯେଉଁ ମରିଗଲା, ଯେଉଁଗୁଡ଼ାକ ଆମେକର ଏଠିକାର ସ୍ପେସିଷ୍ଟ ନୁହନ୍ତି, ସେମାନେ ମୁଁ କହିଲି ଏକ ବାୟୋଲୋଜିକାଲ ରେକର୍ଡ ଡେଲି ମେଣ୍ଟେନ୍ କରିବା କଥା, ସେ କେମିତି ରହୁଛନ୍ତି, କ'ଣ ଖାଉଛନ୍ତି, ତା'ର ଫୁଡ଼ ହାବିଟ୍ସଟା କ'ଣ, ତା'ର ଆକ୍ଚୁଆଲି ସେଗୁଡ଼ାକ ଆସିମିଲେସନ୍ ହେଉଛି ନା ନାହିଁ, ତା ବଡ଼ିରେ ଯାଉଛି ନା ନାହିଁ, କ'ଣ କ'ଣ ସେଠି ସେ ଖାଉଥିଲା, ଆମେ ଏଠି କ'ଣ କ'ଣ ଦେଉଛୁ, ଏଗୁଡ଼ା ପ୍ରତ୍ୟେକ ଇଭେଣ୍ଟସ୍ ଗୁଡ଼ାକ ଯେଉଁମାନେ ରହୁଛନ୍ତି ସେମାନେ ଆଟେଣ୍ଡାନ୍ସ ରହୁଛନ୍ତି କରିବେ, ଆଉ ତାଙ୍କ ସୁପରଭାଇଜିଂ ଅଥରିଟି ଯେଉଁମାନେ ଅଛନ୍ତି କ୍ଲିନ୍ଲି ସୁପରଭାଇଜ୍ କରିବେ, ଅନେଷ୍ଟଲି ସୁପରଭାଇଜ୍ କରିବେ, ତାହେଲେ ଡେଫିନେଟଲି ଆମେ ସକ୍ସେସଫୁଲ୍ ହୋଇପାରିବା। ଆ ଭିତରେ ଯଦି ଫିଲ୍ଡ ଡାଟା ଗୁଡ଼ାକ କଲେକ୍ସନ୍ କରିବା ଏବଂ ଫିଲ୍ଡ ଆକ୍ଟିଭିଟିଜ୍ ଗୁଡ଼ାକ ଯଦି ଆମର ଅନେଷ୍ଟଲି ହେବ, ଡେଫିନେଟଲି ଆମେ ହେବ। କିନ୍ତୁ ଯେଉଁଗୁଡ଼ାକ ଆମେ ଯାହା ଦେଖାଗଲାଣି, ଯେତେ ଫରେନ୍ ସ୍ପେସିଷ୍ଟ ଯାଉଛନ୍ତି ସବୁଗୁଡ଼ାକ ଅଳ୍ପ ଦିନରେ ମରିଯାଉଛନ୍ତି, ତାଙ୍କର ଲଞ୍ଜିଭିଟି କମିଯାଉଛି, ରାଦର କାହିଁ କମିଯାଉଛି, ଏଇ ଫ୍ୟାକ୍ଟର ଉପରେ ଷ୍ଟଡି ହେବା ଦରକାର, ତାହେଲେ ଯାଇକି ଆମେ ସକ୍ସେସଫୁଲ୍ ହେବ। ଆମର କେଉଁଠି କେଉଁଠି ୱିକ୍ନେସ୍ ରହିଯାଉଛି, କ'ଣ ହେଉଛି, ସେଗୁଡ଼ାକ ଅଧିକରୁ ଆମେ ଯଦି ଜାଣିପାରିଲେ ଡେଫିନେଟଲି ୱିଲ୍ ବି ସକ୍ସେସଫୁଲ୍, ଅଦରୱାଇଜ୍ ଏଇଭଳି ଏଇଭଳି କାମ ଚାଲିଥିବ। ଦୁଷ୍ମନ୍ତ, PCCF ଏଇ ନେଇକି କିଛି ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ଯେଭଳି କଥା କହିଛନ୍ତି, ଏବଂ ଏହା ସହିତ ଯେଉଁ ଆଉ ଗୋଟିଏ ଯେଉଁଟା ଆସିବେ ଓରାଙ୍ଗୁଟାନ୍ ସିଙ୍ଗାପୁରରୁ ଆସିବେ, ସେମାନେ କେବେ ସୁଦ୍ଧା ଆସିବେ, ସେ ନେଇ କିଛି ସୂଚନା ରହିଛି କି? ଦେଖନ୍ତୁ, ପ୍ରାଥମିକ ଭାବରେ ମୁଁ ଗୋଟେ କଥା କହିବା ପାଇଁ ଚାହିଁବି, ଯେମିତିକି ଆଲୋଚନା ଆମର ଯୋଉ ଆମ ପ୍ରତିନିଧି କିଶୋର କହୁଥିଲେ ଯେ 2013ରୁ ଗୋଟେ ନୋଟିସ୍ କରାଯାଇଥିଲା, ତାଙ୍କ ବେକ ପାଖରେ ଗୋଟେ ଘା ଅଛି, ଯଦି 2013ରୁ ତାର ଘା ରହିଥିଲା, 2019 ହେଇଗଲାଣି, ବର୍ତ୍ତମାନ ସୁଦ୍ଧା ରହିଛି, ତାହେଲେ କୋଉଠି ନା କୋଉଠି କୁହାଯିବ ଯେ ନନ୍ଦନକାନନ କର୍ତ୍ତୃପକ୍ଷ ଯବା PCCF ଯୋଉ ଅଛି ସେମାନଙ୍କର ବିଫଳତା। କାରଣ ଅନେକ ସମୟରେ ସେମାନେ ଆଜି ଯେତେବେଳେ ପ୍ରତିକ୍ରିୟା ରଖୁଥିଲେ ଯେ ଆମେ ସିଙ୍ଗାପୁର ଜୁ ଅଥରିଟିଙ୍କ ସହିତ ଆଲୋଚନା କରୁଥିଲୁ, UK ର ଜୁ ଅଥରିଟି ପ୍ରାଣୀ ବିଶେଷଜ୍ଞଙ୍କ ସହିତ ଆଲୋଚନା କରୁଥିଲୁ, ସେହିପରି ଭାବରେ କୁହାଯିବ ଯେମିତିକି ସେଣ୍ଟ୍ରାଲ ଜୁ ଅଥରିଟି ଯୋଉ ପ୍ରାଣୀ ବିଶେଷଜ୍ଞ ବା ପ୍ରାଣୀ ଚିକିତ୍ସକ ଅଛି ତାଙ୍କ ସହିତ ଆଲୋଚନା କରୁଥିଲୁ, ଏ ଆଲୋଚନାର ପ୍ରକ୍ରିୟା କ'ଣ ଥିଲା ତାହା ସବୁଠୁ ଜାଣିବା କଥା। ଆଉ ଗୋଟେ ସବୁଠୁ ବଡ କଥା କହିବା ପାଇଁ ଗଲେ ହେଉଛି ଯୋଉ ଜଳବାୟୁ ବା ପାଣିପାଗ ଯୋଉ କ୍ଲାଇମେଟିକ ଚେଞ୍ଜ, ଯେତେବେଳେ ଆମର ଗୋଟିଏ କ୍ଲାଇମେଟରୁ ଆଉ ଗୋଟିଏ କ୍ଲାଇମେଟକୁ ଅଣାଯାଉଛି, ସେତେବେଳେ ସାର୍ ଯେଭଳି କହୁଥିଲେ ଯେ ତାକୁ ମନିଟରିଂ କରିବା କଥା, ପ୍ରତିଦିନ ମନିଟରିଂ ନ ହେଇକିରି ପ୍ରତି 5 ଘଣ୍ଟା ଅନ୍ତରରେ ମନିଟରିଂ କରିବା ଦରକାର ଯେ ତାର କ୍ଲାଇମେଟିକ ଚେଞ୍ଜରେ ତାଙ୍କ ଉପରେ କ'ଣ ପ୍ରଭାବ ପଡୁଛି। ଯଦି ତାଙ୍କ ବେକ ପାଖରେ 2013ରୁ 2019 ପର୍ଯ୍ୟନ୍ତ ଗୋଟେ ଘା ହେଇଥିଲା, ତାକୁ ଭଲ କରାଯାଇପାରିଲା ନାହିଁ, ବା ଏଠି କୋଉଠି ନା କୋଉଠି କୁହାଯିବ ଯେ ଅବହେଳାର ଶିକାର ହେଇଥିଲା ଓରାଙ୍ଗଟାନ୍ ବିନି, ଅବହେଳାର ଶିକାର ପ୍ରଥମ କଥା। ଦ୍ୱିତୀୟ କଥା, ଯେତେବେଳେ ଆଉ ଗୋଟେ କଥା ଆମେ ଯେତେବେଳେ ଆଜି ପ୍ରତିକ୍ରିୟା ରଖିଥିଲୁ PCCF ର, ଗୋଟେ କ୍ଲାଇମେଟିକ ଚେଞ୍ଜ ଆସିଛି, କାରଣ ଯେତେବେଳେ ଗତ 1 ମାସ ତଳେ ଭୁବନେଶ୍ୱର ବିଶ୍ୱର ଚତୁର୍ଥ ଉତ୍ତପ୍ତ ସହର ଭାବରେ ରେକର୍ଡ କରିଥିଲା, ସେହିପରି ଭାବରେ ଦେଖିବା ପାଇଁ ଗଲେ ବାତ୍ୟା ଫନି ପରେ ପରେ ଗୋଟେ ଗୋଟେ ପ୍ରଭାବ ପଡିଛି କୋଉଠି ନା କୋଉଠି, ଯେତେବେଳେ ଯଦି ପୁରା ଏଣ୍ଟାୟାର ଗତ 1 ମାସ ତଳର ରେକର୍ଡକୁ ଦେଖିବା, ଗୋଟେ କ୍ଲାଇମେଟିକ ଚେଞ୍ଜ ଆସିଛି ଭୁବନେଶ୍ୱରର, ପର୍ଟିକୁଲାର ଆମେ ଏଇ ଭୁବନେଶ୍ୱର କୋଷ୍ଟାଲ ବେଲ୍ଟରକୁ ଯଦି ଦେଖିବା, ତାହେଲେ ଯେତେବେଳେ ଆମେ ପ୍ରତିକ୍ରିୟା ଚାହୁଁଥିଲୁ ଯେ କିଛି ଗୋଟେ କ୍ଲାଇମେଟିକ ଚେଞ୍ଜ ଆସିଛି କି ବା ତାର ପ୍ରଭାବ ପଡିଛି କି, ତାକୁ ମଧ୍ୟ ଅସ୍ୱୀକାର କରିନଥିଲେ, ସେ କହିଥିଲେ ଯେ ପ୍ରଭାବ ପଡିଥାଇପାରେ, କାରଣ ଯେତେବେଳେ କ୍ଲାଇମେଟିକ ଚେଞ୍ଜ ହେଉଛି, କାରଣ ସିଙ୍ଗାପୁରର କ୍ଲାଇମେଟିକ ଚେଞ୍ଜ ବା ସିଏ ଯୋଉ କ୍ଲାଇମେଟରୁ ଆଣିଥିଲା ଏଟା ଗୋଟେ ଉଷ୍ଣ ଜାଗା ଭଳିଆ ଯେତେବେଳେ ଭୁବନେଶ୍ୱର ଉତ୍ତପ୍ତ ସହର ଭାବରେ ହେଲା, ତାହେଲେ ନିହାତି ନିହାତି କୋଉଠି ନା କୋଉଠି କୁହାଯାଇପାରିବ କ୍ଲାଇମେଟିକ ଚେଞ୍ଜ ରହିଛି। ତାପରେ ଆଉ ଗୋଟେ କଥା, ସାର୍ ଯେଭଳି କଥା କହୁଥିଲେ, ଯଦି ତାର
प्रॉब्लम रही खाद्य थली रे घा थिला बा से खाद्य खाऊ नथिला ताकु जथाशीघ्र आमे जदी आमे ता ट्रीटमेंट चाहूतले तथा जथाशीघ्र आमे ताकु रेफर करि परथांते हुए तो अमर जो रहीची महीसूर जो रहीची सेंट्रल जो अदर को जगह जो कि ता ट्रीटमेंट हे परबो जे भली कि भाबरे को जे माद्रास क्रोकोडाइल बैंक को भी मध्ये पठी परथांते किंतु वर्तमान सुधा से दिगरे पदक्षेप निया गला नै तले बिल्कुल बिल्कुल दुष्मंत जे कोठना कोठी तो टिकी अवहला रहीची जोथि पई बिनीर जीवन जायची किंतु वर्तमान जे भली कोहा जाउची ताकु निमोनिया होइथिला जोथि पई से प्राण हरैला गत काले किशोर जो घाटी थिला असुविधा थिला ताकु ऑपरेशन करिवारे कारण बारंबार बिनी ताकु कुंडे की पुणी थरे खंडिया करि दउथिला किंतु नंदनकानन कर्तृपक्ष वर्तमान जेतेबेले बिनी मृत्युवरण कला से सूचना देइछंती कि नाही जे ए घा दीर्घ दिन धरि रहिथिला 2013 रु 14 रु ए घा थिबा कथा कुआ जाउछि वर्तमान मध्ये से घा सेहि भली भाबे थिला ଦେଖନ୍ତୁ ପ୍ରକୃତରେ ସେ ଘାର କୌଣସି କାରଣ ନାହିଁ ମାନେ ଘା ବହୁତ ସମୟ ଧରି ରହିଛି ଆଉ ଘା ପାଇଁ ଶୁଖିବା ପାଇଁ କି ଅନେକ ଦେଶ ବିଦେଶର ଡକ୍ଟରଙ୍କ ସହିତ ପରାମର୍ଶ ବି କରାଯାଇଛି କିନ୍ତୁ ଘା ଗୋଟେ ମାତ୍ର ହଉଛି ଏକ୍ଜିମା ଯେମିତି ମଣିଷ ଦେହରେ କିଛି ଯାଦୁ ଏକ୍ଜିମା ଟାଇପ୍ ର ହୁଏ ସେଇଟା ସେଇ ଧରଣର ରୋଗ ଯୋଉଟା କି ସେଇଟା ତାର ଜୀବନ ପ୍ରତି କିଛି ବିପଦ ନଥିଲା କେବଳ ତାକୁ ସମସ୍ୟା କରାଉଥିଲା କିନ୍ତୁ ପ୍ରକୃତ ସମସ୍ୟା ଦୁଷ୍ମନ୍ତ ବାବୁ ଯେ ଆମର ପ୍ରତିନିଧି କହୁଛନ୍ତି ଯେ କ୍ଲାଇମେଟର କିଛି ସମସ୍ୟା ହେଇଛି ଯୋଉଟା କି ତାର ପାଖରେ ବିନି ଯୋଉଠି ରହୁଛି ତା ନିକଟରେ ଆଉ ଗୋଟେ ଘଟଣା ବି ଘଟିଛି ସାତ ଦିନ ହବ ପାଞ୍ଚ ଦିନ ହବ ସେଠି ଗୋଟେ ବିରଳ ନୀଳଗିରି ହନୁ ଯୋଉଟା ନୀଳଗିରି ଲାଙ୍ଗୁର ବୋଲି କହୁଛନ୍ତି ସେଇ କଳା ହନୁର ବି ସମସ୍ୟା ହେଇଛି ତାକୁ ସେ ବି ସେମିତି ଖାଦ୍ୟପେୟ ଛାଡି ଦେଇକି ଅସୁବିଧାରେ ଥିଲା ତାକୁ ଭେଟନାରୀକୁ ଆଣି ତାକୁ ଟ୍ରିଟମେଣ୍ଟ କରାଯାଉଛି ଏପର୍ଯ୍ୟନ୍ତ ସେ ସୁଧୁରି ନାହିଁ ନା ତାର କୁଆଡକୁ ଯାଇନି ତେବେ ଏଇ ଉତ୍ତପ୍ତ ସହରର ଉତ୍ତପ୍ତ ଜଳବାୟୁ ଜନ୍ତୁମାନଙ୍କ ଉପରେ ଆପଣ ଦେଖନ୍ତୁ ଫନି ପାଇଁ ଯେଭଳି ଭାବେ ଗଛ ଭାଙ୍ଗିଗଲା ନନ୍ଦନକାନନରେ ଏବଂ ବହୁତ ପ୍ରଭୁତ କ୍ଷତି ହୋଇଛି ତା ଭିତରେ ତା ଭିତରେ ବି ଜୀବଜନ୍ତୁ ମାନେ ରହିଛନ୍ତି ଗଛ ତଳେ ଛାଇରେ ରହିବା ଏବଂ ବର୍ତ୍ତମାନ ଗଛ ନାହିଁ ଡାଳ ଭାଙ୍ଗି ଯାଇଛି ଖରା ଏତେ ଖରାରେ ସମସ୍ୟା ତ ହଉଥିବ ଆମର 40 ହେଲାଣି ଟେମ୍ପରେଚର ବର୍ତ୍ତମାନ ଭୁବନେଶ୍ୱର ହେଲାଣି ଆମେ ତ ରହିପାରିବୁ ଏଠି ଟ୍ୟୁବ୍ ଏତେ ଜୋରରେ ହେଉଛି ଆମେ ରହିପାରୁ ନନ୍ଦନକାନନରେ ଗୁଡ଼ାଏ ଗଛ ଥିଲା ଭାଙ୍ଗିଗଲାଣି ସେଠି ତ ଏକଦମ ଓପନ୍ ଏୟାର୍ଟା ଏହାଟା ନିଶ୍ଚିତ ଭାବରେ ଆଫେକ୍ଟ କରୁଥିବ ଆଉ ଦ୍ୱିତୀୟ କଥା ଏଇ ଯେଉଁ କହୁଛନ୍ତି ଯେଉଁଠୁ ବିନି ପାଖରେ ନୀଳଗିରି ହନୁ ପାଖରେ ପାଖାପାଖି ହେଇ ରହିଛି ଏଇଟା କଣ୍ଟା ଦିଏ ସେ ଡିଜିଜ୍ ଗୋଟେ ଜାଗାରୁ ଅନ୍ୟ ଜାଗା ମୁଡ଼ିବ ଏମାନଙ୍କୁ ପାଖାପାଖି ରଖିବା କଥା ନୁହେଁ କାରଣ ଏ ଯେଉଁ ଓରାଙ୍ଗଟାମ୍ ରହିଛି ଯାହା ମାମଲ ଆଉ ବିନିଟା ବି ଗୋଟେ ମାମଲ ଯେଉଁ ଡିଜିଜ୍ ଗୁଡ଼ାକ ଅଛି ଏଗୁଡ଼ାକ କଣ୍ଟାମିନେଟ୍ କରେ ଗୋଟାକୁ ଅନ୍ୟକୁ ସମସ୍ୟା ପୁଷ୍ପାରେ ତେଣୁ ଏଥିପାଇଁ ଯେଉଁମାନେ ଅଛନ୍ତି ଟେକ୍ନିକାଲ ଏକ୍ସପର୍ଟ ଆମର ଯେଉଁ ଷ୍ଟାଫ୍ ଅଛନ୍ତି ସେମାନେ ପଢ଼ିଛନ୍ତି ତାଙ୍କର ଅଛି ଜ୍ଞାନ ଅଛି ସେମାନେ ଏସବୁଗୁଡ଼ିକ ଦେଖିବା କଥା ଏଇ ଗୋଟେ ଗୋଟେ ଛୋଟ ଛୋଟ ଭୁଲ ପାଇଁ ଆମକୁ ବହୁତ କିଛି ଲୁଜ୍ କରିବାକୁ ହୁଏ ସାର୍ ବର୍ତ୍ତମାନ ନିହାତି ରୂପେ ନନ୍ଦନକାନନର କର୍ତ୍ତୃପକ୍ଷ ଆମର ଏଇ କାର୍ଯ୍ୟକ୍ରମକୁ ଦେଖୁଥିବେ ସେମାନଙ୍କ ପାଇଁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ କାରଣ ବାରମ୍ବାର ଏଭଳି ଘଟଣା ଘଟୁଛି କେବେ ନା କେବେ ତ ଜୀବଜନ୍ତୁମାନେ ପ୍ରାଣ ହରାଉଛନ୍ତି ନାଇଁ ବାର୍ତ୍ତା ଦେବା କଥା ବର୍ତ୍ତମାନ ସେ ଯେଉଁ ନନ୍ଦନକାନନରେ ଯେଉଁ ଗୁଡ଼ାକ ଗଛ ସବୁ ଭାଙ୍ଗି ଯାଇଛି ଯେଉଁ ଡ୍ୟାମେଜ୍ ହେଇଛି ଯେଉଁ ଗ୍ରୀନେରୀ ଥିଲା ସେ ଯେଉଁ ଗ୍ରୀନେରୀ ଡ୍ୟାମେଜ୍ ହେଇଛି ତାକୁ ରିଷ୍ଟୋର ଜଲ୍ଦି କରିବା କଥା ଯେଉଁଗୁଡ଼ାକ ଅଛି ତାକୁ ରିଷ୍ଟୋର କରିବା କଥା କିନ୍ତୁ ଯେଉଁଗୁଡ଼ାକ ଅଛି ଏମାନେ ଯେଉଁ ମାମଲ୍ସ ଗୁଡ଼ାକ ଅଛନ୍ତି ତାଙ୍କୁ କେବେ ପାଖାପାଖି କରି ରଖନ୍ତୁ ନାହିଁ କାରଣ ଏମାନେ ପାଖାପାଖି କରି ରଖିଲେ ସେ ସେମ୍ ଡିଜିଜ୍ ଯେଉଁ ଯେଉଁଗୁଡ଼ାକ ହେଲା ସେ ଯେଉଁ ହଉ ଚର୍ମରୋଗ ହଉ କିମ୍ବା ଇଣ୍ଟେଷ୍ଟାଇନ୍ରେ ଯେଉଁ ଘା ହଉ କି ଏଗୁଡ଼ା ଏଇ ଯେଉଁ ଜାଗା ଅନ୍ୟ ପ୍ରକାର ଏପିଡେମିକ୍ ହଉ ସେ ଗୋଟାଏ ମାମଲରୁ ଆଉ ଗୋଟେ ମାନଙ୍କୁ ଡେଇଁବାର ବହୁତ ସମ୍ଭାବନା ଅଛି ଏଇ ଜିନିଷ ଗୁଡ଼ାକୁ ଆଭଏଡ୍ କରିବା ପାଇଁ ଆମକୁ ଗୋଟେ ବ୍ରେକ୍ ଦେବାକୁ ପଡ଼ିବ ତାହେଲେ ଯେଉଁମାନେ ଏତେ ଆଇସୋଲେସନ୍ କରିଦେଲେ ତାହେଲେ ଗୋଟାଏ ଜାଗାରୁ ଅନ୍ୟ ଜାଗାକୁ କଣ୍ଟାମିନେଟ୍ କରିବ ନାହିଁ ସେଥିପାଇଁ ସେମାନେ ଦେଖିବେ ଆଉ ପ୍ରତି କ୍ଷେତ୍ରରେ ମାମଲ୍ସ ହଉ ଅନ୍ୟ ଯେକୌଣସି ଜୀବ ହଉ ତାଙ୍କର ବାୟୋଲୋଜିକାଲ ଡାଟା ସବୁ ରେକର୍ଡ କରିକି ଦେଖିବେ କ'ଣ କ'ଣ ପ୍ରତିଦିନ ବି କରାଯିବ ବିଲକୁଲ ବହୁତ ବହୁତ ଧନ୍ୟବାଦ କାନୁନଙ୍କୁ ଆପଣ ଆସିଲେ ଏ ସମ୍ପର୍କରେ ଆଲୋଚନା କଲେ ଏବଂ ନିହାତି ରୂପେ ଉପାଦେୟ କଥା ମଧ୍ୟ କହିଲେ ଗୋଟେ ମେସେଜ୍ ଗଲା ସମସ୍ତଙ୍କ ପାଖକୁ ଯେଉଁମାନେ ରହିଛନ୍ତି ନନ୍ଦନକାନନ କର୍ମଚାରୀ ହୁଅନ୍ତୁ କିମ୍ବା କର୍ତ୍ତୃପକ୍ଷ ହୁଅନ୍ତୁ ବହୁତ ବହୁତ ଧନ୍ୟବାଦ କିଶୋର ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଏ ସମସ୍ତ ସୂଚନା ପାଇଁ ସମସ୍ତ ଆଲୋଚନା ପାଇଁ ବର୍ତ୍ତମାନ ସମୟ ହେଉଛି ଆଜିର ମୁଦ୍ଦା ଆଜିର ଏ ପ୍ରସଙ୍ଗକୁ ଏଇଠି ରଖୁଛୁ ନମସ୍କାର।